ଡିଏନ୍ ଗ୍ରୁପ୍ ଉପରେ ଆୟକର ବିଭାଗ ରେଡ୍ ଘଟଣାରେ ବଡ଼ ଖୁଲାସା। ଲୁଚା ଛପାରେ ଡିଏନ୍ ଗ୍ରୁପ୍ ପ୍ରାୟ 90 କୋଟିର ଟିକସ ଫାଙ୍କିଥିବା ସୂଚନା ମିଳିଛି। 210 କୋଟି ଟଙ୍କାର କ୍ୟାସ୍ ନେଇ 90 କୋଟିର ଟିକସ ଫାଙ୍କିଛି ଡିଏନ୍ ଗ୍ରୁପ୍। ଡିଏନ୍ ଗ୍ରୁପ୍ 90 କୋଟି ଟଙ୍କା ଫାଙ୍କିଥିବା ନେଇ ଆୟକର ବିଭାଗ ପକ୍ଷରୁ ସୂଚନା ମିଳିଛି। ଜବତ ହୋଇଥିବା କାଗଜପତ୍ରରୁ ମିଳିଛି ଟିକସ ଫାଙ୍କିଥିବାର ତଥ୍ୟ। ଡିଜିଟାଲ ପ୍ରମାଣ ସହ ବିଭିନ୍ନ ଦଲିଲରୁ ମିଳିଥିଲା ତଥ୍ୟ। ଯାଞ୍ଚ ବେଳେ 210 କୋଟି ଟଙ୍କା କ୍ୟାସ୍ ଆଦାୟ ସୂଚନା ମିଳିଛି। ଜମି, ଫ୍ଲାଟ, ପ୍ଲଟ ବିକ୍ରିରୁ ଆଦାୟ ହୋଇଛି 210 କୋଟି ଟଙ୍କା। 210 କୋଟି ଟଙ୍କା ବିଭିନ୍ନ ମଲ୍ ଏବଂ ହୋଟେଲରେ ବିନିଯୋଗ ହୋଇଛି। ଚଢ଼ାଉ ବେଳେ ନଗଦ 9,74,00,000 ଜବତ ହୋଇଛି। ଜବତ ହୋଇଥିବା ଟଙ୍କା ଓଡ଼ିଶାରେ ସର୍ବାଧିକ ବୋଲି କହିଛି ଆଇଟି। ଡିଏନ୍ ଗ୍ରୁପ୍ ଟିକସ ଫାଙ୍କିବା ନେଇ ଲଗାତାର ଚଢ଼ାଉ ଜାରି ରଖିଥିଲା ଆୟକର ବିଭାଗ।